हेलो एवरीवन, हर हर महादेव, गुड मॉर्निंग। मो वीडियो जो मैंने कंटिन्यू देखुଛନ୍ତି ସେମାନେ ଜାଣିଥିବେ କୋଉଠୁ ମୋର ଭିडिଓ ଷ୍ଟାର୍ଟ ହୁଏ ଆଣ୍ଡ ସକାଳ କୋଉଠୁ ଆରମ୍ଭ ହୁଏ। ମୁହଁ ଧୋଇକି କିଏ କୋଉ କାମ ଆରମ୍ଭ କରେ, କିନ୍ତୁ ମୁଁ ମୁହଁ ନ ଧୋଇକି ମୋର କାମ ଷ୍ଟାର୍ଟ ହେଇଯାଏ। କାମ ଆଗ ଆରମ୍ଭ କରିଦିଏ, ତାପରେ ଯାଇକି ମୁହଁ ଧୋଏ। ଏମିତି ହିଁ କିଛି ମୋର ଥାଏ କାମ। ତ ଚାଲନ୍ତୁ ଡେରି ନ କରିକି ମୁଁ ବନେଇ ନେଉଛି ଲଞ୍ଚରେ ଆଜି ମୁଁ ବନଉଛି ଘରେ ଷ୍ଟାଇଲର ପାଳଙ୍ଗ ଘାଣ୍ଟ ଆଉ ଫୁଲକୋବି ଆଳୁ ଆଉ ମଟର ତରକାରୀ। ପାଳଙ୍ଗ ଶାଗ ଘାଣ୍ଟ ପାଇଁ ମୁଁ ପାଳଙ୍ଗ ଶାଗକୁ ଛୋଟ ଛୋଟ କରିକି ପାଳଙ୍ଗକୁ କାଟି ନେଇଛି। ପରିବାରେ ମୁଁ ନେଇଛି ସାରୁ ଆଳୁ ବାଇଗଣ, ଏଇ ତିନିଟା ପରିବା ହିଁ ମୁଁ ନେଇଛି। ତ ମୁଁ କଡ଼େଇ ବସେଇ ନେଲି, ସେଥିରେ ତେଲ ଟିକେ ପକେଇ ଜିରା ସୋରିଷ ଟିକେ ପକେଇଦେଲି। ଯେହେତୁ ବିନା ପିଆଜ ରସୁଣରେ ବନଉଛି, ସେଥିପାଇଁ ଅଦା ତେଜପତ୍ର ଆଉ କାଟିକି ନେଇଯାଇଛି ଟମାଟୋ ଆଉ ବେସନ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆକୁ ପକେଇକି ଟିକେ ଭଲସେ କଷିଦେଲି। କଷିକି ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକେଇକି ଟିକେ ସଟେ କରିନେଲି। ପରିବା ଅଧା ଅଧୁରା ସିଝି ଆସିଥିବ ତ କାଟିକି ରଖିଥିବା ଶାଗ ତାକୁ ପକେଇକି କଭର କରିକି ଛାଡ଼ିଦେଲି। ଶାଗରୁ ଯେହେତୁ ପାଣି ବାହାରିବ ପାଳଙ୍ଗ ଶାଗରୁ, ତ ଆଉ ଯାହା ବି ବାକି ଅଛି ସିଝିବା ପାଇଁ ପରିବା, ତ ସବୁଗୁଡ଼ା ଶାଗରେ ସିଝି ଯାଇକି ପାଣି ମରିଗଲା, ଆମର ବନିଗଲା ପାଳଙ୍ଗ ଘାଣ୍ଟ। ତ ଏମିତି ଘରେ ଷ୍ଟାଇଲର କେବେ ବନେଇଛନ୍ତି ନା ବନେଇ ନାହାନ୍ତି? ଯଦି ବନେଇ ନାହାନ୍ତି ତାହେଲେ ଏବେ ବିନା ପିଆଜ ରସୁଣରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ମଟର ଫୁଲକୋବି ଝୋଳ ବି ମୋର ବନିଗଲା। ଏପଟେ ଭାତ ବସାଇ ଦେଇଥିଲି, ଭାତ ବି ହେଇଯାଇଛି, ଭାତ ଗାଳି ନେଉଛି। ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଭାତ ବହୁତ ହି ପସନ୍ଦ। ଦିନରେ ଗୋଟେ ଟାଇମ୍ ତ ଭାତ ଯାହା ବି ହେଲେ ଦରକାର। ଆଉ ଏଇଟା ଆମର ଦୋଷ ବି ନୁହେଁ, ଆମେ ଯେଉଁ ଜାଗାରୁ ଆସିଛୁ ସେ ଜାଗାର ହିଁ ଦୋଷ। କୁହନ୍ତୁ ତ, ଓଡ଼ିଶାରେ କାହାକୁ ଭାତ ପଖାଳ ପସନ୍ଦ ନୁହେଁ? ପଖାଳ ବା ଆମ ଓଡ଼ିଆମାନଙ୍କ ଜୀବନ। ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା ଯେଉଁ ମିଳିଗଲେ ଯେଉଁ ଶାନ୍ତି, ସେ ଶାନ୍ତି ଆଉ କେଉଁ ଖାଇବାରେ ନଥାଏ। ବାହାରେ ଯେଉଁମାନେ ରହୁଥିବେ ସେମାନେ ରିଲେଟ୍ କରିପାରୁଥିବେ ଆମ ଓଡ଼ିଶା ଖାଇବା କେତେ ମିସ୍ କରୁଛେ ଆମେ। ଏଠି ଆମେ ଯଦି ସେମିତି କିଛି ପ୍ଲାନ୍ ବି କରୁ, ଆମକୁ ସେଇ ଜିନିଷ ହିଁ ମିଳୁନି। ଯେମିତିକି ଭାତ ପାଇଁ ଟିକେ, ଆମର ପଖାଳ ଭାତ ପାଇଁ ଟିକେ ଭଲ ଚାଉଳ, ଉଷୁନା ଚାଉଳ ଦରକାର ହୁଏ। ଶାଗ ଟିକେ ମିଳୁନି, ବଡ଼ି ମିଳୁନି। ତ ମୁଁ ତ ବହୁତ ମିସ୍ କରୁଛି ଆମ ଓଡ଼ିଶା ଖାଇବାକୁ। ଚାହିଁଲେ ବି ଏଠି ବନେଇ ପାରୁନି। ତ ଛାଡ଼ନ୍ତୁ, ଯାହା ଅଛି ଯେମିତି ଅଛି ଚଳିବା ପାଇଁ ପଡ଼ିବ। ତ ପତିଦେବଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେଇଦେଇକି ମୁଁ ଲାଗିଗଲି କାମରେ। ଆଉ ପୁଅର ମସ୍ତି ଦେଖନ୍ତୁ। ବେଡ଼ସିଟ୍ଟା ଚେଞ୍ଜ କରିବି ବୋଲି ମୋତେ ବେଡ଼ସିଟ୍ ଚେଞ୍ଜ କରିଦେଉନି। ଦେଖନ୍ତୁ କେମିତି ବି କ୍ୟାମେରା ଦେଖିକି କେମିତି ମସ୍ତି କରୁଛି। I love it. No voy a compartir. ¿Va? ¿Tú? No, yo no quiero. ଛୋଟ ଛୁଆଙ୍କର ଇଏ କ୍ୟୁଟ୍ ମୋମେଣ୍ଟ ଗୁଡ଼ାକ ଦେଖିବାକୁ ବହୁତ ବଢ଼ିଆ ଲାଗେ, ଆଉ ତାଙ୍କ ସହିତ ଏନ୍ଜୟ କରିବା ପାଇଁ ବି ଭଲ ଲାଗେ। ପୁଅ ବିଲକୁଲ ବେଡ଼ସିଟ୍ ଚେଞ୍ଜ କରିବାକୁ ଦେଉନଥିଲା, ତ ସେଥିପାଇଁ ତାକୁ ଟିକେ ଗାଳି କରିଦେଇଥିଲି। ତ ସେଥିପାଇଁ ସେ ଚୁପଚାପ ହେଇକି ଠିଆ ହେଇଥିଲା। ତା ଭିତରେ ମୁଁ ବେଡ଼ସିଟ୍ ପାରିନେଲି, ତ ସେଥିପାଇଁ ତାକୁ ଟିକେ ପଳେଇଲି ପାମ୍ପର କରିବା ପାଇଁ। Thank you. ମୋ ପୁଅ କେବେ ଏଡ଼େ ବଡ଼ ହେଇଗଲା ଯେ ମୁଁ ଜାଣିପାରିଲିନି। ମୋତେ ଘର କାମରେ ହେଲ୍ପ କରୁଛି, ମୋର ଆଉ କ'ଣ ଦରକାର। ଆଣ୍ଠେଇ ପେଟେଇକି ଦେଖୁନାହାନ୍ତି କେମିତି ହେଲ୍ପ କରୁଛି। ଏମିତି ମୋତେ ସବୁ କାମରେ ହେଲ୍ପ କରୁଛି, ଯେଉଁ କାମଟା ମୋର 10 ମିନିଟରେ ସାରିବା ଜାଗାରେ ଅଧଘଣ୍ଟା ଲାଗିଯାଉଛି। ତ ଏଇ ପ୍ରକାର ହେଲ୍ପ ମୋ ପୁଅ ମୋତେ କରୁଛି। ମା ପୁଅ ମିଶିକି ରୁମ୍ଟାକୁ ତ ସଫା କରିନେଲୁ, କିନ୍ତୁ ଆମେ ଥକି ଯାଇଥିଲୁ। ତ ଖାଇବା ଶୋଇବା କାର୍ଯ୍ୟକ୍ରମ ସବୁ ସାରିକି ଆମେ 4ଟା ବେଳକୁ ଉଠିଗଲୁ। ଦେନ୍ ମୋ ପାଇଁ ଟିକେ କଫି ବନେଇ ନେଲି। ବାହାରେ ପାଗ ତ ବହୁତ ଖରାପ, ଏଠି ବି ବାତ୍ୟାର ଆଲର୍ଟ ଦିଆହେଇଛି। ଆଉ ଇଏ ହେଲା ମୋ ଘରର ଫେଭରେଟ୍ ପ୍ଲେସ୍ ମୋର। ମୁଁ ଯେତେବେଳେ ବି କାମରୁ ଫ୍ରି ହେଇଯାଏ, ତ ଏଠି ତ ଟିକେ ମୁଁ ବସିବି। କିଛି ଟାଇମ୍ ବସିକି ମୋ କଫିକୁ ମୁଁ ଏନ୍ଜୟ କଲି। ଦେନ୍ ପଳେଇ ଆସିଲି ପୁଅକୁ ପଢ଼େଇବା ପାଇଁ। କ'ଣ କ'ଣ ଶିଖିଛି ମୋ ପୁଅ, ପାଠ କ'ଣ ପଢ଼ୁଛି ଦେଖନ୍ତୁ ଆପଣମାନେ। Very good. C for cat. Very good. D for book. E for again. Very good. F for push. Very good. G for jeep. Very good. H for H for horse. Very good. Very good. I for atom. Wow, wow, wow. J for cocoon. Very good.
Oh. Ah, the good Papa. K for? Cat. Very good. L for? L for? Oh, Baba, toothbrush. M for? Blanket. Very good. Eta? L for? Very good. O for? Very good. P for? Pot. Baba, very good. Q for? King. Very good. R for? T for? Baba, T for? T for? Beli mama dulu lagi deh. T for? Ko. T for? Tiger. ତ ପାଠପଢ଼ା ସାରିକି ବାବୁ ଲାଗିଗଲେ ଜୁସ୍ ପିଇବାରେ। ତ ସେତେବେଳକୁ ପାପା ବି ଆସିଯାଇଥାନ୍ତି। ତ ଜୁସ୍ ପିଇଲା ବେଳେ ତାଙ୍କୁ 2 ଜଣ କ୍ଲାପ୍ କରିବାର ଅଛି। ମାମା ପାପା 2 ଜଣ ଆଟ୍ ଏ ଟାଇମ୍ କ୍ଲାପ୍ କଲେ ଯାଇକି ସେ ପିଇବ। ତ ତାର କେତେ ନାଟକ ଦେଖନ୍ତୁ ଜୁସ୍ ପିଇବା ପାଇଁ। ପୁଅ ସହିତ ଟିକେ ଖେଳିକି ତାକୁ ଟିକେ ଗେଲ କରିକି ମୁଁ ପଳାଇ ଆସିଲି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ମୁଁ ବନାଉଛି ପରାଠା, ପୁଅର ରୁଟି ଆଉ ଆମର ବିନ୍ସ ଆଳୁ ଭଜା। ତ ମୁଁ ପଳାଇ ଆସିଲି କିଚେନ୍କୁ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଚାଲନ୍ତୁ ମୁଁ ବନେଇ ନେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ରେଡ଼ି ହେଇଗଲା ଆମର ଡିନର୍ ପରାଠାକୁ ବିନ୍ସ ଆଳୁ ଭଜା। ତ ଆମେ ଚାଲିଲୁ ଡିନର୍ କରିବା ପାଇଁ। ଡିନର୍ ସାରିକି ମୁଁ ପଳାଇ ଆସିଲି କିଚେନ୍ କ୍ଲିନ୍ କରିବା ପାଇଁ। ସକାଳୁ ଏମିତି ବି ମୋତେ ଟାଇମ୍ ହେବନି, କାହିଁକିନା ଉଠିକି ମୁଁ ସିଧା ଲଞ୍ଚ ବନେଇବି। ଆଉ କିଚେନ୍ ବି ଏମିତି ପଡ଼ିକି ରହିଲେ ଗନ୍ଦା ରହିଲେ ଭଲ ଲାଗିବନି କିଚେନ୍କୁ ଆସିବା ପାଇଁ। ତ ଶୋଇବା ପୂର୍ବରୁ ମୁଁ ଏମିତି କିଚେନ୍କୁ କ୍ଲିନ୍ କରିକି ଶୁଏ। ମୁଁ କ'ଣ ସବୁ ଗୃହିଣୀମାନେ ହାଉସ୍ୱାଇଫ୍ ଯେଉଁମାନେ ସମସ୍ତେ ଏମିତି ହିଁ କ୍ଲିନ୍ କରିକି ଶୋଇଥିବେ। ଅଧିକ କିଛି ମୁଁ କରୁନି, ବାସ୍ ଭିଡ଼ିଓ ବନାଉଛି ବୋଲି ସେଇଗୁଡ଼ିକ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ଫଲୋ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।